ଏସବୁ କଥା ଦର୍ଶାଉଛି ଯେ ଯେଉଁ ଭରଣା ଅଛି, କ୍ଷତି ହେଇଛି ତାକୁ ଭରଣା କରିବେ, ଯେଉଁ କ୍ଷତି ସରକାରଙ୍କ ହେଇଛି ଇଏ ପ୍ରଜାକଟାକୁ ଭରଣା କରିବେ, ବିଭିନ୍ନ ଉପାୟରେ ଭରଣା କରିବେ, ବହୁତ ସମୟ ଧରିକି ଲାଇନ ଦେବେନି, ତାର ଲୋଡ଼ସେଡିଂକୁ କମେଇବା ପାଇଁ ଆପଣଙ୍କ କଥା ଶୁଣିବେନି, ଆମ ରାଜ୍ୟପାଳଙ୍କୁ ଦେଇଛୁ, ବିଦ୍ୟୁତ କାଟ ବନ୍ଦ କରିବେ, ଲୋ ଭୋଲ୍ଟେଜ୍ ବନ୍ଦ କରିବେ, କଲ୍ ଆଟେଣ୍ଡ କରିବେ, କଲ୍ ହେଲାବେଳକୁ ଆପଣ ସୁଇଚ୍ ଅଫ୍ କରୁଛନ୍ତି ଆପଣଙ୍କ ଷ୍ଟାଫ୍ମାନେ, କିମ୍ବା ଆପଣ କହୁଛନ୍ତି ପଇସା ଆମେ ଆଦାୟ କରୁଛୁ ଅଲଗା ଲୋକ, ମେଣ୍ଟେନାନ୍ସ ହେଉଛି ଅଲଗା ଲୋକ, ତାକୁ କହିଲେ ସେ କହୁଛି ଆମେ ଜାଣିନୁ, ତାକୁ ବି ଏମିତି ହେବନି, ଆପଣ ଦାୟିତ୍ୱ ନେଇ କରିବେ, ପଇସା ଆମେ ଯାହାକୁ ଦେଉଛୁ ତାକୁ ଦରକାର ହଁ କି ନାହିଁ? ଭାରତ ମାତା କି ଭାରତ ମାତା କି ବିଦ୍ୟୁତ ବାଲା ତମ ମନ ମାନେ ଚଳିବ ନାହିଁ, ଟାଟା ସିଓଡେଲ ବାଲା ତମ ମନ ମାନେ ଚଳିବ ନାହିଁ, ହ୍ରାସ କରିବା ଆମର ଦାବି, ବିଦ୍ୟୁତ ଦର ହ୍ରାସ କରିବା ଆମର ଦାବି, ପିପିସିରେ ତମର ଗୁଣ୍ଡା ନେଇ ଚଳିବ ନାହିଁ, ପ୍ରଜାକୁ ଶୋଷଣ କରିବା ଚଳିବ ନାହିଁ, ସାଧାରଣ ଲୋକମାନଙ୍କୁ ଶୋଷଣ କରାଯାଉଛି ଏବଂ ଓଡ଼ିଶାରେ 3000 କୋଟି ଟଙ୍କା ବାକି ପଡ଼ିଥିଲା ବେଳେ ଗରିବ ଲୋକଙ୍କର ତଣ୍ଟି ଧରିକି ଆଦାୟ କରାଯାଉଛି, ଏବେ ଏବେ 50 ପଇସା ବୃଦ୍ଧି ପାଇଛି, ଲୋକଙ୍କୁ ଶୋଷଣ କରିବା ପାଇଁ ଇଏ ସରକାର ଟାଟା ସିଓଡିଏଲ୍କୁ ଦାୟିତ୍ୱ ଦେଇଛି, ୟାକୁ ଭାରତୀୟ ଜନତା ପାର୍ଟି ରେଙ୍ଗାଳୀ ମଣ୍ଡଳ ପକ୍ଷରୁ ଯୁବମୋର୍ଚ୍ଚା ଦ୍ୱାରା ୟାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆମେ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଆମେ ଚେତାବନୀ ଦେଲୁ ଯେ ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କର ନାହିଁ ଏବଂ ବାରମ୍ବାର ଲୋ ଭୋଲ୍ଟେଜ୍କୁ ବନ୍ଦ କର ଏବଂ ବାରମ୍ବାର ବିଦ୍ୟୁତ୍ କାଟକୁ ବନ୍ଦ କର, ତାହା ନହେଲେ ଭାରତୀୟ ଜନତା ପାର୍ଟି ଆଜି କାର୍ଯ୍ୟାଳୟ ଘେରାଉ କରିଛି, ଆସନ୍ତା ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଟିପି ସିଡ୍ୟୁଲ୍କୁ ଏଠୁ ହଟାଇବା ପାଇଁ ଯୋଜନା ଆରମ୍ଭ କରିବେ।